ଏବଂ ତାକୁ ଦେଖନ୍ତୁ। ଆପଣଙ୍କୁ ଜଗନ୍ନାଥ ଦୟାକରି ଏ ଭିଡ଼ିଓଟି ସେୟାର କରନ୍ତୁ ପ୍ଲିଜ୍। ଦୌଡ଼ି ବଦଳା ହେଉଛି। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ବାହାରେ ଥିବା ମାନେ ଦେଶ ବାହାରେ ଥିବା ଯେଉଁମାନେ ଆପଣଙ୍କର ଚିହ୍ନା ପରିଚିତ ଅଛନ୍ତି, ଯେଉଁମାନେ କି ରଥଯାତ୍ରା ଦେଖିପାରୁନାହାନ୍ତି, ଦୟାକରି এই ଭିଡ଼ିଓଟି ସେମାନଙ୍କୁ ସେୟାର କରନ୍ତୁ ପ୍ଲିଜ୍।
ବଳଭଦ୍ରଙ୍କ ରଥ ସେପଟେ ଦେଖନ୍ତୁ ବଳଭଦ୍ରଙ୍କ ରଥ ଟଣା ସରିଛି ଏବେ ସୁଭଦ୍ରାଙ୍କ ଏବଂ ଜଗନ୍ନାଥଙ୍କ ରଥ ଟଣା ହେବ ଦେଖନ୍ତୁ। बलभद्रक रथ टणा चलती सुभद्रांक रथ टणा चलती तो एबे आपे माने एबे आपण माने चलतु जगन्नाथ रथ टाणिया माने आम जगा रथ शेष टाणा हुए तो जगा पाखु चल जगा रथ टाणिबा पुलिस भाई मैंने रेडी रुहतु टाणतु ना भक्तमान को अनुरोध बिगुल हेले टाणिबे रस्सी गुडी को सीधा कर दियंतु रस्सी गुडी को 1 2 3 4 सब सीधा करले सीधा करंतु जय जगन्नाथ स्वामी की अपेक्षा करंतु जोश अच्छी जोश अच्छी आपनकर सब शक्ति दिंतु सब शक्ति एक नंबर रसी एक पछक आनिबा आउरी जोश रामतु आउरी आउटी करंतु आउरी देखो देखो छाड़ी दे भिडियोटी बाहर थिबा माने आत्मीय मानकु आपण शेयर करंतु प्लीज।
ବର୍ତ୍ତମାନ ଆପଣମାନେ ଦେଖିଲେ ସୁଭଦ୍ରାଙ୍କ ରଥ ଟଣା ବଳଭଦ୍ରଙ୍କର ଏବଂ ଶେଷରେ ଜଗାର ରଥ ଟଣା ଦେଖିଲେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଦୟାକରି ଆପଣ କମେଣ୍ଟ ମାଧ୍ୟମରେ କହିବେ। ହୁଏତ ଏଭଳି ରଥ ଟଣା କେବେ ଦେଖିନଥିବେ। ପୁରା ରଥ ମାନେ ରଥ କାର୍ଯ୍ୟ ଆରମ୍ଭରୁ ରଥ ଟଣା ପର୍ଯ୍ୟନ୍ତ এই ଭିଡ଼ିଓଟି ଆପଣ ପ୍ରଥମ ସମ୍ପୂର୍ଣ୍ଣ ଦେଖିଲେ।